ନମସ୍କାର, ମୁଁ ନିକିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଝୁଙ୍କକୁ। ଆଜି ଆମେ ଚିଙ୍ଗୁଡ଼ିର ଏକ ଦମଦାର ରେସିପି ବନେଇବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ଆମେ ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା, ସେଇଟା ପୁଣି ଦେଶୀ ଷ୍ଟାଇଲରେ। ପ୍ରଥମେ ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବରେ ଡ୍ରେସିଂ କରିକି ଧୋଇ ଦେଇକି ତା ଦେହରେ ହଳଦୀ ଆଉ ଲୁଣ ବର୍ତ୍ତମାନ ଗୋଳେଇ ଦେବି। ଚିଙ୍ଗୁଡ଼ି ଘରକୁ ଆସିବ ମାନେ ଆମମାନଙ୍କ ମନ ଭିତରେ ସବୁବେଳେ ଖେଳିଯାଏ, ଆଜି ମଲାଇ ଚିଙ୍ଗୁଡ଼ି କରିବା କି କେତେବେଳେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି କରିବା। ଆଜି ସେମିତି ମୋ ମାଇଣ୍ଡକୁ ଆସିଲେ ଯେ ଆଜି ଗୋଟେ ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ଆଉ ଆଳୁର ଗୋଟେ ଝୋଳ ବନେଇବା। ଏବେ ଭଲ ଭାବରେ ମୁଁ ହଳଦୀ ଆଉ ଲୁଣ ଦେଇକି ଚିଙ୍ଗୁଡ଼ିକି ଗୋଳେଇକି ରଖିଦେଲି। ଏବେ କଢ଼େଇ ବସେଇ ସେଥିରେ ଆମେ ସୋରିଷ ତେଲ ଦବା। ସୋରିଷ ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିବା। ଗରମ ହେଲା ପରେ ଗୋଟେ ଗୋଟେ ଚିଙ୍ଗୁଡ଼ି ଆମେ ତା ଦେହରେ ପକେଇବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ପକେଇଦେଲି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା ଗୋଟେ ଗୋଟେ କରି। ତାକୁ ନୋଉଟେଇକି ମୁଁ ଭାଜୁଛି, ନହେଲେ ଲାଗିଯିବ। ଯଦି ଆପଣଙ୍କର ଚିଙ୍ଗୁଡ଼ିର ପରିମାଣ ଅଧିକ ଥାଏ, ତାହେଲେ ତାକୁ ହାଫ୍ ହାଫ୍ କରିକି ଭାଜିବେ, ଯେମିତି ଚିଙ୍ଗୁଡ଼ି ଭଲ ଭାବରେ ଫ୍ରାଏ ହବ। ମୁଁ ବର୍ତ୍ତମାନ ଚିଙ୍ଗୁଡ଼ିକୁ ଗୋଲ୍ଡେନ ବ୍ରାଉନ୍ ହବା ଯାକେ ଭାଜିବି। ପାଖାପାଖି ମୋର ଏଠି 70% ହେଇ ଆସିଲାଣି। ମୁଁ ବର୍ତ୍ତମାନ ଆକୁ ଗୋଟେ ଜାଗାକୁ କାଢ଼ି ନେବି, କାହିଁକିନା ଚିଙ୍ଗୁଡ଼ି ଭଲ ଭାବରେ ଆମର ରେଡି ହେଇଗଲା ତରକାରୀ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ମୁଁ ମସଲାରେ କୋଉ ସିକ୍ରେଟ ମସଲା ଏଥିରେ ଆଡ୍ କରିଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଜାଣିପାରିବେ। ବର୍ତ୍ତମାନ ଚିଙ୍ଗୁଡ଼ିରେ ଯେହେତୁ ମୁଁ ଆଳୁ ପକେଇବି, ଯେହେତୁ ଆମେ ଦେଶୀ ଷ୍ଟାଇଲରେ ଏଠି ଚିଙ୍ଗୁଡ଼ି ଝୋଳଟା ବନେଇବା, ତେଣୁକରି ମୁଁ ଏଠି ଆଳୁକୁ କାଟିକି ଧୋଇକି ରଖିଥିଲି। ତାକୁ ବର୍ତ୍ତମାନ ଏଠି ଭାଜିଦେବି ଭଲ ଭାବରେ। ଆଳୁକୁ ବି ଟିକେ ସିଝିବା ପାଇଁ ବି ଛାଡ଼ିଦବା, ତେଣୁକରି ମୁଁ ଏଠି ଆଳୁକୁ ଘୋଡ଼େଇ ଘୋଡ଼େଇକି ଭାଜିବି। ଦେଖନ୍ତୁ, ଆଳୁକୁ ଏମିତି ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମର ଆଳୁ ହେଇଗଲା। ଆଳୁକୁ ବର୍ତ୍ତମାନ ମୁଁ କାଢ଼ିଦେଲି। ଏବେ ଆମେ ତରକାରୀ ପାଇଁକା ମସଲା ରେଡି କରିବା। ଦେଖନ୍ତୁ, ମୁଁ ଏଠି ମସଲା ନେଇଛି। ପିଆଜ, ରସୁଣ, ଅଦା ତ ପ୍ରାୟ ସମସ୍ତେ ବାଟନ୍ତି। ଆଜି ମୁଁ ଗୋଟେ ନୂଆ ମସଲା ଏଥିରେ ଆଡ୍ କରିବି। ଏଠି ମୋର ସିକ୍ରେଟ ମସଲା ହଉଛି ଧଣିଆ, କାଜୁ, ଡାଲଚିନି ଆଉ ଶୁଖିଲା ଲଙ୍କା। ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିବା। ମୁଁ ଏଠି କିଛି କଟା ପିଆଜ ରଖିଛି, କିଛି ଅଦା ଆଉ କିଛି ରସୁଣ। ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡ କରିବା। ଆଉ ଗୋଟେ ଟମାଟୋକୁ କାଟିକି ରଖି ନେଇଛି। ଏବେ ଆମେ ପିଆଜକୁ ଗ୍ରାଇଣ୍ଡ କରିବା। ମୁଁ ବର୍ତ୍ତମାନ ପିଆଜକୁ ଜାରରେ ଦେଇଦେଲି। ପିଆଜକୁ ଦରଦର ଭାବରେ ଆମେ ଗ୍ରାଇଣ୍ଡ କରିବା, ପୁରା ପେଷ୍ଟ ବନେଇବାନି। ମୁଁ ଏଠି ଅଧା ପିଆଜକୁ ଗ୍ରାଇଣ୍ଡ କରିଦେଲି ଆଉ କିଛି କଟା ପିଆଜ ରଖିଲି। ସେ କଟା ପିଆଜକୁ ଆମେ ତେଲରେ ଜାରିବା। ଏବେ ଆମେ ବଳକା ମସଲାକୁ ଗ୍ରାଇଣ୍ଡ କରିବା। ସେଥିରେ ଦେଇଦେବା ଅଦା, ରସୁଣ ଆଉ ସିକ୍ରେଟ ମସଲା, ଯୋଉଟାକି ମୁଁ ଅଧଘଣ୍ଟେ ପୂର୍ବରୁ ସବୁ କିଛି ଭିଜେଇକି ରଖିଥିଲି। ସେଥିରେ ରଖିଛି କ'ଣ? ଧଣିଆ, ଶୁଖିଲା ଲଙ୍କା, ଡାଲଚିନି ଆଉ କାଜୁ। ତାକୁ ବର୍ତ୍ତମାନ ଆମେ ଭଲସେ ଫାଇନ୍ ପେଷ୍ଟ କରିବା। ଯେହେତୁ ଏଥିରେ କଞ୍ଚା ଧଣିଆ ପଡୁଛି, ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ମୋର ପେଷ୍ଟ ବନିଗଲା। ଏବେ କଢ଼େଇ ବସି ତେଲ ଦବା ତରକାରୀ ପାଇଁ। ତେଲକୁ ପୁରା ଗରମ ହେବା ପାଇଁ ଛାଡ଼ିଦବା। ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ତେଲ ତାତିଗଲା। ଦୁଇଟା ତେଜପତ୍ର ଆଉ କିଛି ଗୋଟା ମସଲାରେ ରଖିଛି, ଅଳେଇଚ ଆଉ ଡାଲଚିନି। ତାକୁ ବର୍ତ୍ତମାନ ଏ ତେଲରେ ପକେଇଦବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ପକେଇବା। ଦେଖନ୍ତୁ, ମୁଁ ପିଆଜକୁ ବର୍ତ୍ତମାନ ଏଥିରେ ଦେଇଦେଲି। ତେଲ ପୁରା ତାତି ଯାଇଥିଲା। ଏବେ ଆମେ ଏଇ ପିଆଜକୁ ଗୋଲ୍ଡେନ ବ୍ରାଉନ ହବା ଯାକେ ଭାଜିବା। ଦେଖନ୍ତୁ, ମୁଁ ଏଠି କିଛି ସମୟ ପିଆଜକୁ ଭାଜି ସାରିଲା ପରେ ଏଠି ଆମର ପିଆଜ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ବର୍ତ୍ତମାନ ଏଠି ବାଟିକି ରଖିଥିବା ପିଆଜର ପେଷ୍ଟକୁ ପକେଇବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆକୁ ଗୋଳେଇ ଦଉଛି। ଏବେ ଏ ପିଆଜକୁ ଆମେ କିଛି ସମୟ ଏମିତି ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ବାଟିକି ରଖିଥିବା ସବୁ ମସଲା, ରସୁଣ, ଅଦା ଆଉ ଯେଉଁ ସିକ୍ରେଟ ମସଲା, ତାକୁ ଆମେ ଏଥିରେ ପକେଇଦେବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ କଷିବି। ମିଡ଼ିୟମ ଟୁ ହାଇ ଫ୍ଲେମ୍ରେ ରଖିକି କଷିବି ମସଲାକୁ, ଯେମିତି ମସଲା ଗନ୍ଧ ଯିବ। ଯଦି ମସଲା ଲାଗି ଆସୁଥିବ, ତାହେଲେ ଟିକେ ପାଣି ଦେବେ। ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଲି। ଭଲ ଭାବରେ ଆମେ ଗୋଳେଇବା ବର୍ତ୍ତମାନ, ଯେମିତି ନ ଲାଗିବ। ଏବେ ଆମେ ମସଲା ଦେହରେ କାଟିକି ରଖିଥିବା ଟମାଟୋକୁ ଏଠି ପକେଇବା। ଦେଖନ୍ତୁ, ଟମାଟୋକୁ ମୁଁ କାଟିକି ରଖିଥିଲି, ଏବେ ଏଥିରେ ପକେଇଦବା। ଟମାଟୋ ପକେଇ ସାରିଲା ପରେ ଆମେ ଏଥିରେ ଲୁଣ ଦବା, କାହିଁକି ନା ଟମାଟୋ ପଡ଼ି ସାରିଲା ପରେ ଲୁଣ ପକେଇଲେ ଟମାଟୋ ବହୁତ ଶୀଘ୍ର ଜାରି ହେଇଯିବ। ସେଥିପାଇଁ ମୁଁ ଏବେ ଲୁଣ ଆଡ୍ କଲି। ଭଲ ଭାବରେ ମସଲାକୁ କଷିଦବା, ଯେମିତି ମସଲାର ଗନ୍ଧ ଯିବ। ମସଲା ଟିକେ ହେଇ ଆସିଲାଣି। ମୁଁ ଏଥିରେ ଟିକେ ପାଣି ଦେବି, କାହିଁକିନା ଲାଗି ଯାଉଛି ମସଲା। ଯେହେତୁ କାଜୁ ବଟା ହେଇଛି, ସେଥିପାଇଁ ଲାଗିଯିବ। ତେଣୁକରି ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଷିବେ। ବର୍ତ୍ତମାନ ମୁଁ ଏଠି ଆଳୁକୁ ଦେଖନ୍ତୁ ପକେଇଦେବି। ଆଳୁକୁ ପକେଇକି ଭଲ ଭାବରେ କଷିବା। ଆଳୁ ଭାଜି ହେଲା ବେଳେ 70% ଆମର ସିଝି ଯାଇଥାଏ। ବର୍ତ୍ତମାନ ଏଥିରେ ଆମର ଆଉ 30% ସିଝିଯିବ। ବର୍ତ୍ତମାନ ଏଠି ଆମେ ଚିଙ୍ଗୁଡ଼ିକୁ ଆଡ୍ କରିବା। ଚିଙ୍ଗୁଡ଼ିକୁ ଏଠି ପକେଇକି ଆମେ କିଛି ସମୟ ଏଠି କଷିବା। ଡାଇରେକ୍ଟ ଏଠି ପାଣି ଦବାନି, ପାଣି ପଛରେ ଦବା। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେଲି। ଆଉ ଏଠି ଆମେ ଯୋଉ ପାଣି ଦବା, ସେ ପାଣିକି ଗରମ କରିକି ରଖିଦେବା। ଆମେ ଏଠି ଗରମ ପାଣି ୟୁଜ୍ କରିବା। ଗରମ ପାଣି ୟୁଜ୍ କଲେ ତରକାରୀ ପାଣିଚିଆ ଲାଗିବନି। ଦେଖନ୍ତୁ, ଏଠି ଆମର କଷା ରେଡି ହେଇଗଲା। ଚିଙ୍ଗୁଡ଼ି ଆଉ ଆଳୁକୁ ଭଲ ଭାବରେ ମୁଁ କଷିଦେଲି। ଏହି ତରକାରୀ ଆମ ଘରେ ଏତେ ପସନ୍ଦ କଲେ ଯେ ଯେତେବେଳେ ବି ଆମର ଚିଙ୍ଗୁଡ଼ି ଆସୁଛି, ସବୁବେଳେ ଏମିତି ଦେଶୀ ଷ୍ଟାଇଲରେ ହିଁ ଝୋଳ ହଉଛି। ଆପଣମାନେ ଥରେ କରିବେ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ଏଠି ଗରମ କରିକି ରଖିଛନ୍ତି ପାଣି, ଏଠି ଆମେ ପାଣି ଦେଇଦବା। ଏବେ ଭଲ ଭାବରେ ଆମେ ଗୋଳେଇ ଦବା, ଯେମିତିକି ଆଳୁ, ଚିଙ୍ଗୁଡ଼ି ସବୁ କିଛି ମସଲା ଦେହରେ ମିଶିଯିବ। ଆଉ ଯୋଉ ଝୋଳ ରହିଲା, ଝୋଳକୁ ଆମେ ଫୁଟିବାକୁ ଛାଡ଼ିଦବା। ଆପଣ ଏମିତି ମଖା ମଖା ବି ଖାଇପାରିବେ, କିନ୍ତୁ ମୁଁ ଏଠି ଯେହେତୁ ଦେଶୀ ଷ୍ଟାଇଲର ଝୋଳ ବନଉଛି, ତେଣୁକରି ମୁଁ ଏଠି କିଛି ପାଣି ଦେଇଦେଲି। ଏବେ ଆମେ ଏଇ ଝୋଳକୁ ଫୁଟିବାକୁ ଛାଡ଼ିଦବା। ଏହି ତରକାରୀରେ ଝୋଳ ଯେତେ ଫୁଟିବ, ତରକାରୀର ସ୍ୱାଦ ସେତେ ବଢ଼ିଆ ଲାଗିବ। ମୁଁ ଏଠି 2 ମିନିଟ୍ କଭର କରିକି ତାକୁ ଫୁଟିବାକୁ ଛାଡ଼ିଦେବି। ଆପଣମାନେ ଥରେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ମୁଁ ଭଲ ଭାବରେ ଜାଣିଛି, ଆପଣ ଥରେ ଯଦି ଏ ତରକାରୀ କରି ଖାଇବେ, ସବୁବେଳେ ଏଇ ଷ୍ଟାଇଲରେ ହିଁ ରୋଷେଇ କରି ଖାଇବାକୁ ଇଚ୍ଛା ହବ। ଆପଣ ଏହି ତରକାରୀଟିକୁ ଘରେ ବନେଇ ସାରିଲା ପରେ ମତେ ନିଶ୍ଚିତ କମେଣ୍ଟ କରି କହିବେ, ତରକାରୀର ସ୍ୱାଦ ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଆମର ରେଡି ହେଇଗଲା ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି ଆଳୁ ଝୋଳ। ଲାଷ୍ଟରେ କିଛି ଧନିଆ ପତ୍ର ଏଥିରେ ଦେଇଦବା।